ଦେଖନ୍ତୁ ଭାଇ ମାନେ ତାଙ୍କର ଇଟା ପକାଉଥିଲେ ମଝିରେ କ'ଣ ବର୍ଷା ହେଇକିରି ଇଟା ପଡ଼ି ପାରିନଥିଲା। ଆଉ ଏବେ ଭାଇମାନଙ୍କର ଇଟା ପକା ଷ୍ଟାର୍ଟ ହେଇଛି। ଭାଇ ଆପଣଙ୍କ ଘର କେଉଁଠୁ ଆସିଛ? ବାମୁଣ୍ଡି। ବାମୁଣ୍ଡିରୁ ଇଟା ଏଇଠି ଏମିତି 1000 କେତେ ନେଉଛ? 2500 ଚାଲିଛି। 1000-2500 ମାନେ ଇଟା 7000 8000 ହେଲେ 1000 ଏମିତି କିଣା ରେଟ୍ରେ। ଯାହାର ସୁବିଧା ଅଛି ଯିଏ ଧର ପକେଇଲେ ତାଙ୍କର ଫାଇଦା। 1000 ମିନିମମ୍ କେତେ ଟଙ୍କା ଗୋଟେ ମାଲିକର ଖର୍ଚ୍ଚ ହେବ ଇଟା ପକେଇଲେ? ପୋଡ଼ି ପୁରା ଭାତି ନାଲି ହେବ ଯେ 4000-4500 ଖର୍ଚ୍ଚ ମାନେ ବହୁତ 3000 ପ୍ଲସ୍ ଫାଇଦା ରହିବ। ଆପଣମାନେ ଯାହାର ସୁବିଧା ଅଛି, ଆମର ଏଠି ସୁବିଧା ଅଛି, ଏଠି ବାଲି ସୁବିଧା, ଜାଳ ସୁବିଧା, ସେଥିପାଇଁ ସେମାନେ ପକାଉଛନ୍ତି। ମଝିରେ ବର୍ଷା ଭାଇମାନେ ପକାଉଥିଲେ 4-6 ଦିନ, ତାର ବର୍ଷା ହେଲା 2-3000 ଇଟା ଲସ୍ ହେଇଯାଇଛି, ବିସ୍କୁଟ୍ ହେଇଯାଇଛି ସେଠି ଏପଟେ ସେପଟେ ଅଛି। ଆଉ ଭାଇ ଆଜି ଫେର 2 ଦିନ ହେଲା ଭାତି ଷ୍ଟାର୍ଟ କରନ୍ତି ଇଟା ପକେଇବା। ଆଉ କେତେ ହଜାର ଖଣ୍ଡେ ଏବେ ବନେଇ ସାରିଲେଣି? ଏବେ ଇଟା ହେଇଗଲାଣି 15,000 ନା? 15,000 ଖଣ୍ଡେ ଇଟା ପକେଇছে। କାଲି ଏଠି କେତେ ପକେଇଥିଲା ଏଇଠି? କାଲି ସିଏ ପଡ଼ିଛି 1500 ଇଟା ଗୋଟାଏ ଦିନରେ ପକାਉਂନ୍ତି। ଆଉ କିଣିଲେ 8000 ଦାମ। ଆଉ ଏମିତି ବନେଇଲେ ଆପଣଙ୍କର ଫାଇଦା ରହିବ। ଟଙ୍କା 3000 1000 କେ ଫାଇଦା ରହିବ। କିନ୍ତୁ ତାଙ୍କର ଏଠି ରୋଷେଇବାସ ଚାଲିଛି। ଏଠି ପୁରା ଟେଣ୍ଟ ପଡ଼ିଛି, ଯେମିତିରେ ଯାହା ପରିଯିବ ନା ଟେଣ୍ଟ ଏଠି ପଡ଼ିଛି, ରୋଷେଇବାସ ଏଠି ଚାଲିଛି। ଆଉ ରୋଷେଇ ଚାଲିଛି ଏଠି। ଏପଟେ ହେଉଛି ଖାଇବା ପିଇବା ବନ୍ଦୋବସ୍ତ ପୁରା କଣ୍ଟିନ୍ୟୁ। ପରେ ପଣା ଭଳିଆ ହେଇଛି ଇଟା। ଆପଣମାନେ ଯଦି ଇଟା ପକାଇବା ଇଚ୍ଛୁକ ଅଛନ୍ତି ତାହେଲେ ଇଟା ପକାନ୍ତୁ ଭଲ, କାହିଁକିନା 1000 3000 4000 ଫାଇଦାରେ ରହିବେ। ଆଉ କିଣିଲେ ଏମିତି ବହୁତ ଲସ୍। 8000 ଟଙ୍କା ଲାଗୁଛି। ଭାଇଙ୍କର ଆଉ ଲକ୍ଷେ ଖଣ୍ଡେ ଇଟା ପଡ଼ିବ ଏଠି ଆମ ଘର ପାଖରେ ଜଣେ ଭାଇଙ୍କର। ଆପଣମାନେ ଯଦି ପକାଇବାକୁ ଇଚ୍ଛୁକ ଅଛନ୍ତି ଇଟା ପକାନ୍ତୁ, ଫାଇଦା, କିଣିଲେ ଲସ୍। ଆଉ ବି କ'ଣ କହିବି ଆପଣମାନଙ୍କୁ, ଟିକେ ଫଲୋ କରିବେ ଭାଇକୁ। ଆଉ ଭିଡ଼ିଓ ଦେଖିବାକୁ ନେକ୍ସଟ ଭିଡ଼ିଓ ଦେଖିବା କେତେ ଇଟା ପଡ଼ୁଛି ଗୋଟାଏ ଦିନରେ ପଚାରିବେ ଭାଇଙ୍କଠୁ। ଭାଇ ଆଉ କ'ଣ କହିବେ? ଆଉ କ'ଣ ଭାଇ, ଏମିତି ତ ଚାଲିଛି ଆଉ ଇଟା 2000 1500 ଏମିତି ପଡୁଛି। ଆଉ କୁହନ୍ତୁ, ଯାହାର ଯୋଗାଯୋଗ କରିବେ ଆମ ସହିତ କହିବେ, କମେଣ୍ଟ କରିବେ। କଣ୍ଟାକ୍ଟ ନମ୍ବରରେ ଭାଇ ସହିତ ଯୋଗାଯୋଗ କରିବେ। ହଁ କୁହ ଟିକେ। ଆଉ ଭାଇ ସେ ଭାଇ କ'ଣ କୁହ ଗଲେ? ହଁ କୁହ ଟିକେ ଭାଇ, କ'ଣ ତମର? କ'ଣ ଆମର ତ ଇଟା କାମ ଚାଲିଛି। ଆଉ କୁହ, ତମର ଯଦି କାହାର ଆବଶ୍ୟକ ପଡ଼େ କଣ୍ଟାକ୍ଟ କରିବେ। ହଁ ଏଇ ନମ୍ବରରେ କଣ୍ଟାକ୍ଟ କଲେ କଥାବାର୍ତ୍ତା ହେଇପାରିବେ। କମେଣ୍ଟ କରିବେ। ହଁ କମେଣ୍ଟ କଲେ ନମ୍ବର ଦେଲେ ଆଉ ଆପଣ ଯିବେ। ଆଉ କ'ଣ ଅଛି, ମାନେ 3-4000 ଟଙ୍କା ଫାଇଦା ରହିବେ 1000 ନା କ'ଣ? 4000 ଫାଇଦା ରହିବ। ଆଉ ଭାଇ ତମେ କ'ଣ କହିବ କୁହ? ମୁଁ କହିଲି ଆମକୁ ଲାଇକ୍ କର, ସବସ୍କ୍ରାଇବ୍ କର। ହଁ ଭାଇ ଯାହା ହଉ କହିଲେ। ଆମର ଭାଇ କାଠ କଟା ମିସ୍ତ୍ରୀ ଏଠି ବସୁଛନ୍ତି। କାଠ ଫାଟ କାଟିକିରି କ'ଣ କାଠ କେମିତି କ'ଣ ତମର କେମିତି କ'ଣ କଟିଂ? ଆମର ଦିନ ରେଟ୍ ହେଉଛି ଗଛ ଦେଖି ରେଟ୍। ଆଉ ଆଚ୍ଛା, ଭାଇଙ୍କର କାଠ କଟା ମିସ୍ତ୍ରୀ, କାଠ କାଟନ୍ତି। ଆପଣ ସବୁ ପ୍ରକାର ବିଭିନ୍ନ ପ୍ରକାର ଅଛି। ହଉ ସାଙ୍ଗମାନେ ଟିକେ ଫଲୋ କର ଭାଇକୁ, ଲାଇକ୍ କମେଣ୍ଟ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।